ହରେ କୃଷ୍ଣ। ବେଳେବେଳେ ସାଧାରଣ ଲୋକମାନେ ଏହି ପ୍ରଶ୍ନ କରୁଛନ୍ତି ଯେ ମାୟା କ'ଣ? ଇସ୍କନ ଭକ୍ତମାନେ ସବୁବେଳେ କହୁଛନ୍ତି ମାୟା ମାୟା ମାୟା। ତ ଏ ମାୟା କ'ଣ? ତ ମାୟାକୁ ଯଦି ଆମେ ସାଧାରଣ ଭାଷାରେ ବୁଝିବା ନା, ତ ଏହା ହିଁ ଅଟେ ଆମକୁ ଯାହା ଭଗବାନଠୁ ଦୂରେଇ ଦିଏ, ମାନେ ଭଗବାନଠାରୁ ଆମକୁ ଦୂରେଇ ନେଇଯାଏ। ତ ତାହା କିଛି ହେଇପାରେ। ସେ ହୁଏତ ଆମର କୌଣସି ଭୌତିକ ବସ୍ତୁ ପ୍ରତି ଥିବା ଆସକ୍ତି ହେଇପାରେ, କୌଣସି ନାରୀ ପ୍ରତି ଥିବା ଆସକ୍ତି ହେଇପାରେ, ଆମ ପାଖରେ ଥିବା ଧନ ସମ୍ପତ୍ତି ତା ପ୍ରତି ଆସକ୍ତି ହେଇପାରେ, ଆମ ପାଖରେ ଥିବା ଉଚ୍ଚ ଶିକ୍ଷା ବା ଉଚ୍ଚ ପଦବୀ ତାହା ହେଇପାରେ। ତ ଯେକୌଣସି ଯଦି କୌଣସି ଗୋଟେ ଜିନିଷ ଆମକୁ ଭଗବାନଠୁ ଦୂରେଇ ନେଇଯାଉଛି, ଭଗବାନର ଭକ୍ତ ଦୂରେଇ ନେଇଯାଉଛି, ତାହେଲେ ତାହା ହିଁ ମାୟା। ଭଗବାନଙ୍କ ଭକ୍ତ ଭିତରେ ଯିଏ ଦୂରତା ସ୍ଥିର କରିଥାଏ ବା ଦୂରେଇ ଦେଇଥାଏ, ତ ସେୟା ହିଁ ମାୟା। କାରଣ ଏଇ ଭୌତିକ ବସ୍ତୁ, ଭୌତିକ ଉପାଧି, ଭୌତିକ ଧନ ସମ୍ପତ୍ତି ବା କୌଣସି ନାରୀ ପ୍ରତି ଆମେ ଆସକ୍ତି ହୋଇକରି ଭଗବାନଠୁ ଦୂରେଇ ଯାଉଛେ, ଭଗବାନର ଭକ୍ତିକି ଆମେ ଦୂରେଇ ଦେଉଛେ, ଭଗବାନ ପ୍ରତି ଥିବା ଆମ ଭିତରେ ଥିବା ଭାବ ପ୍ରେମକୁ ଦୂରେଇ ଦେଉଛେ। ତ ଏହା ହିଁ ମାୟା। ହରେ କୃଷ୍ଣ, ଦଣ୍ଡ ପ୍ରଣାମ।